ନମସ୍କାର, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ଓଡ଼ିଆ ଏସେ। ଏସେର ନାଁ ହେଲା ସମୃଦ୍ଧ ଦେଶ ଗଠନରେ ଶିକ୍ଷାର୍ଥୀଙ୍କ ଭୂମିକା। ଉପକ୍ରମ: ସମୃଦ୍ଧ ଦେଶ ଗଠନରେ ଶିକ୍ଷାର୍ଥୀଙ୍କ ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ। ଶିକ୍ଷାର୍ଥୀ ପ୍ରତିକ୍ରିୟା ପ୍ରକାଶ କରେ ଦୁର୍ନୀତି ବିରୋଧରେ, ଅନ୍ୟାୟର ବିଲୋପ ପାଇଁ ସ୍ୱର ଉତ୍ତୋଳନ କରେ। ଏକାଧାରରେ ସେ ସ୍ରଷ୍ଟା ଏବଂ ପ୍ରଳୟକର୍ତ୍ତା। ତା'ର ଯତ୍ନରେ ଏ ମର୍ତ୍ତ୍ୟ ହୁଏ ସ୍ୱର୍ଗରେ ପରିଣତ। ତା'ର ପ୍ରାଣ ଚଞ୍ଚଳ ହୋଇଉଠେ ଯେକୌଣସି କାମ କରିବା ପାଇଁ। ଯଦି ତା'ର କର୍ତ୍ତବ୍ୟବୋଧକୁ ଭୁଲିଯାଏ, ତେବେ ଦେଶର ପ୍ରଗତି ସମ୍ଭବ ହୁଏ ନାହିଁ। ଭାରତବର୍ଷର ସ୍ୱାଧୀନତା ପରେ ଶିକ୍ଷାର୍ଥୀ ସମାଜର ଭୂମିକା ଏକାନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଉଠିଛି। ସେହିମାନଙ୍କ କର୍ତ୍ତବ୍ୟନିଷ୍ଠା ଦ୍ୱାରା 71 ବର୍ଷର ଏହି ଗଣତନ୍ତ୍ର ହୋଇଉଠିଛି ମହାନ ଏବଂ ଏ ଦେଶ ଉନ୍ନତର ସ୍ୱାଦ ଚାଖିପାରିଛି। ଶିକ୍ଷାର୍ଥୀଙ୍କ ଭୂମିକା: ସ୍ୱାଧୀନତା ପୂର୍ବରୁ ଶିକ୍ଷାର୍ଥୀମାନଙ୍କର ଭୂମିକା ମଧ୍ୟ ଥିଲା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଜାତିର ଜନକ ମହାତ୍ମା ଗାନ୍ଧୀ ସେଦିନ ପ୍ରାଣର ଆବେଗରେ ଆହ୍ୱାନ ଦେଇଥିଲେ ଶିକ୍ଷାର୍ଥୀ ସମାଜକୁ ଦେଶର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବା ପାଇଁ। ଫଳରେ ଶିକ୍ଷାର୍ଥୀ ସମାଜ ସେହିଦିନଠାରୁ ବ୍ରିଟିଶ ଶାସନରୁ ଆମ ଦେଶକୁ ମୁକ୍ତ କରିବା ପାଇଁ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ସେମାନଙ୍କର ଲକ୍ଷ୍ୟ ଥିଲା ଦେଶକୁ ବିଦେଶୀ କବଳରୁ ମୁକ୍ତ କରିବା। ଫଳରେ ଇଂରେଜ ସରକାରଙ୍କର ପ୍ରଶାସନିକ କାମରେ ସେମାନେ ଅସହଯୋଗ କରୁଥିଲେ। 1942 ଅଗଷ୍ଟ ବିପ୍ଳବରେ ଶିକ୍ଷାର୍ଥୀମାନଙ୍କର ଭୂମିକା ବାସ୍ତବିକ ଅବିସ୍ମରଣୀୟ। ସ୍ୱାଧୀନତା ପରେ ଦେଶ ଗଠନରେ ଶିକ୍ଷାର୍ଥୀ ସମାଜର ଭୂମିକା ସର୍ବାଦେ ବିଚାରଯୋଗ୍ୟ। ସ୍ୱାଧୀନ ଭାରତରେ ଶିକ୍ଷାର୍ଥୀ ସମାଜର ପରମ କର୍ତ୍ତବ୍ୟ ହେଉଛି ଦେଶ ମାତୃକାକୁ ବୈଦେଶିକ ଶତ୍ରୁ କବଳରୁ ରକ୍ଷା କରିବା। ଯେଉଁ ଦେଶର ସାମରିକ ଶକ୍ତି ଯେତିକି ସୁଦୃଢ଼, ସେ ଦେଶ ସେତିକି ନିରାପଦ। ତେଣୁ ଏ ଦିଗରେ ଭାରତକୁ ପ୍ରସ୍ତୁତ ହେବାକୁ ହେବ। ଚୀନ ଓ ପାକିସ୍ତାନର ଘନ ଘନ ଆକ୍ରମଣ ଏବଂ ଯୁଦ୍ଧର ଧମକ ଭାରତକୁ ଆଜି ଚେତାଇ ଦେଇଛି ନିଜକୁ ପ୍ରସ୍ତୁତ କରିବା ପାଇଁ। ସାମରିକ ବାହିନୀରେ ଯୋଗ ଦେଇ ଦେଶ ମାତୃକାକୁ ରକ୍ଷା କରିବା ଦିଗରେ ଛାତ୍ର ସମାଜ ଆଗଭର ହେବା ଉଚିତ। ସେମାନଙ୍କୁ ମନେ ରଖିବାକୁ ହେବ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଦୃଢ଼ ଶୃଙ୍ଖଳା ଜ୍ଞାନ ଦ୍ୱାରା ଦେଶକୁ ଶତ୍ରୁ କବଳରୁ ରକ୍ଷା କରିବାକୁ ହେବ। ଆଜିର ରାଜନୀତି ହୋଇପଡ଼ିଛି କଳୁଷିତ। କ୍ଷମତା ପାଇଁ ଆଜି ସମସ୍ତେ ଚେଷ୍ଟିତ। ତେଣୁ ଛାତ୍ର ସମାଜ ରାଜନୈତିକ ଦଳମାନଙ୍କ ଦ୍ୱାରା ପ୍ରଭାବିତ ହେବା ଆଦୌ ଉଚିତ ନୁହେଁ। ରାଜନୈତିକ ମତବାଦକୁ ଅନୁଧ୍ୟାନ କରି ବରଂ ସଚେତନ ହେବା ଉଚିତ। ରାଜନୀତିକୁ କଳୁଷମୁକ୍ତ କରିବା ଦିଗରେ ଛାତ୍ର ସମାଜର ମଧ୍ୟ ଗୁରୁ ଦାୟିତ୍ୱ ରହିଛି। ଶିକ୍ଷାର୍ଥୀ ଦେଶର ଯୋଜନାକୁ କଳଙ୍କମୁକ୍ତ କରିବାକୁ ହେବ। କାରଣ ଆଜି ଯେଉଁମାନେ ଶିକ୍ଷାର୍ଥୀ, କାଲି ସେହିମାନେ ଦେଶର ନାନା ବିଭାଗର କର୍ମଚାରୀ। ତେଣୁ ସେମାନେ ନିଜର ଜୀବନକୁ ଦୋଷମୁକ୍ତ କଲେ ଯୋଜନା ହେବ ଦୋଷବର୍ଜିତ। ସମାଜସେବା ଶିକ୍ଷାର୍ଥୀର ପରମ କର୍ତ୍ତବ୍ୟ ହେବା ଉଚିତ। ସ୍ୱାଧୀନତାର ଏତେ ବର୍ଷ ପରେ ଆଜି ମଧ୍ୟ ଏ ଦେଶରେ ପୂରି ରହିଛି ନାନାଦି ଶ୍ରେଣୀ ବୈଷମ୍ୟ। ଆଜି ମଧ୍ୟ ଦେଶରୁ ଲୋପ ପାଇନାହିଁ ସାମ୍ପ୍ରଦାୟିକ ମନୋଭାବ। ଆଜି ମଧ୍ୟ ଅସ୍ପୃଶ୍ୟତା ରୂପକ ମହାବ୍ୟାଧି କରୁଛି ଏ ଦେଶକୁ କଳୁଷିତ। ତେଣୁ ଶିକ୍ଷାର୍ଥୀ ସମାଜକୁ ଏ ଦିଗରେ ଯଥେଷ୍ଟ କାର୍ଯ୍ୟ କରିବାକୁ ହେବ। ଏଦେଶରୁ ବର୍ଣ୍ଣ ବୈଷମ୍ୟ, ବିଭେଦ, ସାମ୍ପ୍ରଦାୟିକ ମନୋଭାବ, ଅସ୍ପୃଶ୍ୟତା ଇତ୍ୟାଦିକୁ ଦୂର କରିବା ଦିଗରେ ଶିକ୍ଷାର୍ଥୀମାନଙ୍କୁ ହିଁ ନେତୃତ୍ୱ ନେବାକୁ ହେବ। ଉପସଂହାର: ଶିକ୍ଷାର୍ଥୀମାନେ ହିଁ ଏ ଦେଶର ମେରୁଦଣ୍ଡ। ସେହିମାନେ ହିଁ ଏ ଦେଶର ଭବିଷ୍ୟତ ନିର୍ମାତା। ତେଣୁ ସେମାନଙ୍କର କର୍ତ୍ତବ୍ୟବୋଧ, ଉତ୍ତମ ଶିକ୍ଷା ଓ ଦେଶପ୍ରେମ ଦ୍ୱାରା ଭବିଷ୍ୟତ ହେବ ଗୌରବମୟ। ଆଜି ଆମ ଦେଶ ଦୁର୍ନୀତି, ଲୋକସଂଖ୍ୟା ବୃଦ୍ଧି, ଖାଦ୍ୟାଭାବ, ବନ୍ୟା, ମରୁଡ଼ି, ବାତ୍ୟା ଆଦି ପ୍ରାକୃତିକ ଦୁର୍ବିପାକ ଦେଇ ଗତି କରୁଛି। ତେଣୁ ଶିକ୍ଷାର୍ଥୀ ସମାଜ ଏସବୁକୁ ଅନୁଧ୍ୟାନ କରି ନିଜର କର୍ତ୍ତବ୍ୟ ସ୍ଥିର କରିନେଇ ଦେଶ ଗଠନରେ ଅନୁବ୍ରତୀ ହେବା ଉଚିତ।